ଗୁଞ୍ଜୁଛି ଘଣ୍ଟ କଳସ ଯାତ୍ରାରେ ସାମିଲ ହୋଇଛନ୍ତି ଶହ ଶହ ଭକ୍ତ। ଏ ଦୃଶ୍ୟ ହେଉଛି କଟକ ସଦର ଅଞ୍ଚଳ ତେଲେଙ୍ଗା ପେଣ୍ଠ ରାମନଗର ନୂତନ ଶିବ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଶୋଭାଯାତ୍ରା। ଆଜି ସକାଳୁ ପ୍ରଥମେ ବାବା ବଳିଆଙ୍କ ଆଶ୍ରମ ନିକଟ ପୁରୀ କେନାଲରୁ ପାଣି ଉଠାଇ କଳସ ଯାତ୍ରା କରାଯାଇଥିଲା। କଳସ ଯାତ୍ରାରେ ପ୍ରାୟ 300ରୁ ଉର୍ଦ୍ଧ ଭକ୍ତ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଆମର ଠାକୁରଙ୍କର କ'ଣ କରାଯିବ ନା ନ୍ୟାସ କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ। ଆଉ ଚତୁର୍ଥ ଦିବସରେ ଯେହେତୁ ଜାଗର ରହିଛନ୍ତି ସେଦିନ ତାଙ୍କର ଯଥାବିଧିରେ ତାଙ୍କର ଉପଚାର ମାନ ଦିଆଯାଇ ପୂଜା ଅର୍ଚ୍ଚନା କରାଯିବ। ଜାଗର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ପାଳନ କରାଯିବ। ଏଇ ଯେଉଁ ଯଜ୍ଞ ତିନି ଦିନ କାଲି ଆଜି ତ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା, ଆଜି କଳା ଦିବାସ ହେଉଛି, କଳସ ବାସ କରାଗଲା, ଆଉ ଯଜ୍ଞ ବେଦି ଆଜି ପ୍ରତିଷ୍ଠା, ଠାକୁର ପ୍ରତିଷ୍ଠା ଆରମ୍ଭ ହେବେ ଏବଂ କାଲି ମଧ୍ୟ ରହିବ, ସବୁ ଦେବାଦେବୀଙ୍କର ପୂଜା ରହିବ। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ସୂର୍ଯ୍ୟ ଉଦୟରୁ ଆମର ସୂର୍ଯ୍ୟ ପୂଜା ହେଲା ପରେ ପୂଜା ଆରମ୍ଭ ହେବ ଏବଂ ସୂର୍ଯ୍ୟ ଅସ୍ତରେ ସମସ୍ତ ପୂଜା ଯେଉଁ ସମୟ ଅନୁସାରେ ନିର୍ଗଣ୍ଠ ହେଇଛି ସମାପିତ ହେବ। ମନ୍ଦିରରେ କଳସ ପହଞ୍ଚିବା ପରେ ମନ୍ଦିରରେ କଳସ ସ୍ଥାପନ କରାଗଲା, ପଞ୍ଚଦ୍ରବ୍ୟ ପାନ କରାଗଲା, ସୂର୍ଯ୍ୟ ପୂଜା ଓ ପୂଜା ଆସନ୍ତାକାଲି ଜୀବନ୍ୟାସ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବ। ଜାଗର ଦିନ ଯଥାବିଧିରେ ପୂଜାର୍ଚ୍ଚନା କରାଯିବ। ଚଳିତ ବର୍ଷ ପ୍ରଥମ କରି ଜାଗର ଦିନ ମହାଦୀପ ଉଠାଯିବ। ଗତ ବର୍ଷ ଏପ୍ରିଲ ମାସରେ ଏହି ନୂତନ ରାମେଶ୍ୱର ମନ୍ଦିର ପାଇଁ ଗ୍ରାମବାସୀ ଶୁଭ ଦେଇଥିଲେ। ଆଜି ଆମେ ଏତେ ଖୁସି ଯେ ଏତେ ଲୋକ ପାଣି ବୁଡ଼ାଇବା ସହିତ ଆମେ ବୁଡ଼ାଇଲୁ, ପିଲାମାନେ ଆମ ଗ୍ରାମର ଏତେ ସ୍ତ୍ରୀ ଲୋକ, ଏ ଆଖପାଖ ଅଞ୍ଚଳର ସ୍ତ୍ରୀ ଲୋକ ପୁରୁଷ ଲୋକ ଉଠାଇଲେ, ପାଖାପାଖି 320-330 ପାଖାପାଖି ଲୋକ ଉଠାଇଲେ, ଆମକୁ ସେଇଟା ବେଶୀ ଖୁସି ଲାଗିଛି ଆମଠାରୁ ଅଧିକ। ବହୁତ ଖୁସି, ବହୁତ ଖୁସି, ଆମ ଗ୍ରାମବାସୀମାନେ ଖୁସି, ଆମ ବାହାର ଗ୍ରାମମାନେ ଖୁସି, ଆଉ ସବୁ ଚେଷ୍ଟା କରି ସବୁ ପିଲାମାନେ ଆଗେଇ କରିକି କାମ ଚଲେଇଛି। ରାମେଶ୍ୱର ବି ଆମ ସମସ୍ତଙ୍କୁ ଗ୍ରାମବାସୀ, ଆମ ସମସ୍ତ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ ଏବଂ ପ୍ରଭୁଙ୍କ କୃପାରୁ କାହାର କିଛି ଅସୁବିଧା ନ ହଉ, ସେତିକି ଆମର କାମନା। ନାମ ଯଜ୍ଞ ସହ ତିନି ଦିନ ଧରି ପ୍ରସାଦ ସେବନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍କସ୍ ନ୍ୟୁଜ୍।